ମାତ୍ର 3 ମିନିଟ୍ ହେବ ଏ ଟ୍ରେଡ଼ରେ ମୁଁ ଏଣ୍ଟ୍ରି କରିଥିଲି। ଆଉ ଏଣ୍ଟ୍ରି କଲା ପରେ ମୋର ଷ୍ଟପ୍ ଲସ୍ ବହୁତ ଛୋଟିଆ ରଖିଛି, ସବୁଠାରୁ ଛୋଟ ଷ୍ଟପ୍ ଲସ୍ ରଖିଛି। ତା ସାଙ୍ଗକୁ ଟାର୍ଗେଟକୁ ମୋର ବଡ଼ ରଖିଛି କି ମୋତେ ଟାର୍ଗେଟ୍ ମିଳୁଛି କି ଏସ୍ଏଲ୍ ମିଳୁଛି। କିଛି ସମୟ ପର୍ଯ୍ୟନ୍ତ ୱେଟ୍ କଲା ପରେ 87-88 ପର୍ଯ୍ୟନ୍ତ ପ୍ରଫିଟ୍ରେ ଚାଲିଛି। ଆଉ ମୋର ଟାର୍ଗେଟ୍ ରହିବ ଏ ରେଜିଷ୍ଟେନ୍ସ, ରେଜିଷ୍ଟେନ୍ସ ପର୍ଯ୍ୟନ୍ତ ହିଁ ଟାର୍ଗେଟ୍ ରଖିବି। ଏତେ ବେଶୀ ବଡ଼ ଟାର୍ଗେଟ୍ ରଖିବିନି, କାହିଁକି ନା ହାଇ ଚାନ୍ସ ଅଛି କି ରେଜିଷ୍ଟେନ୍ସକୁ ଜଷ୍ଟ ଟଚ୍ କଲା ପରେ ରିଭର୍ସ ବି କରିପାରେ। ହେଲେ ମୁଁ ମୋର ଟାର୍ଗେଟକୁ ରେଜିଷ୍ଟେନ୍ସ ପର୍ଯ୍ୟନ୍ତ ହିଁ ରଖିବି। ତା ସାଙ୍ଗକୁ ମୋର ଏବେ ବି ପ୍ରଫିଟ୍ ଚାଲିଛି, 100 ପାଖାପାଖି ହେଇଗଲାଣି। ଏ ଟ୍ରେଡ଼କୁ ମୁଁ ଗୋଟେ ମିମ୍ କଏନ୍ରେ ହିଁ ନେଇଛି, ନା କି ଆମ ଇଣ୍ଡିଆନ୍ ମାର୍କେଟରେ, କ୍ରିପ୍ଟୋ ମାର୍କେଟର ମିମ୍ ଟୋକନ୍ରେ ନେଇଥିଲି। ଏଥିରେ ଧୀରେ ଧୀରେ କରିକି ପ୍ରଫିଟ୍ ଲସ୍, ପ୍ରଫିଟ୍ ଲସ୍ ହେଉଛି। ଯଦି ଦେଖିବା, ଏଠି ପ୍ରଥମ ଥର ଗ୍ରୀନ୍ କ୍ୟାଣ୍ଡେଲ୍ ରିଜେକ୍ସନ୍ ହେଇଥିଲା, ତାପରେ ସେକେଣ୍ଡ ଥର ବି, ଏବେ ବି ରେଡ଼୍ କ୍ୟାଣ୍ଡେଲ୍ ରିଜେକ୍ସନ୍ ନେଉଛି। ଯଦି ଏ ରିଜେକ୍ସନ୍ ଏରିଆ ଉପରେ କ୍ୟାଣ୍ଡେଲ୍ କ୍ଲୋଜ୍ କରିଦେଲା, ତାହେଲେ ବହୁତ ବଡ଼ ଡାଇରେକ୍ଟ ହିଁ ଟାର୍ଗେଟ୍ ପଏଣ୍ଟ ହିଟ୍ ହେଇଯିବ। ଆଉ ଯେତିକି ସେଠୁ ବାର ବାର ରିଜେକ୍ସନ୍ ହେଲା ପରେ ଯଦି ତଳକୁ ବି ଆସେ, ତାହେଲେ ତଳକୁ ବି ହଠାତ୍ ସ୍ପାଇକ୍ ଆସିବାର ଚାନ୍ସ ଅଛି। ତ ଆମେ ଦେଖିବା କି ଆମର ରିସ୍କ ରିୱାର୍ଡ଼ ହିସାବରେ ଆମର ଏସ୍ ଏଲ୍ ହିଟ୍ ହେଉଛି ନା ଟି ପି ହିଟ୍ ହେଉଛି। ଯଦି ଆକୁ ଧ୍ୟାନରେ ଦେଖିବା କି ଏଠି ବାର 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 ଯେତେ ଥର ମାର୍କେଟ ଉପରକୁ ଯିବାକୁ ଚେଷ୍ଟା କରୁଛି, ସେତେ ଥର ଉପରୁ ରିଜେକ୍ସନ୍ ଆସୁଛି, ଯାହାଫଳରେ ମାର୍କେଟ ଉପରକୁ ଯାଉନି ନା ତଳକୁ ବି ଯାଉନି। ଇଏ ହେଲା କ୍ୟାଣ୍ଡେଲ୍ ସାଇକୋଲୋଜି। କ୍ୟାଣ୍ଡେଲ୍ ସାଇକୋଲୋଜିକୁ ଯେତେବେଳେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ ଏସବୁ ଜିନିଷ ବିଷୟରେ ଜାଣିପାରିବା। ଆଉ ଆକୁ ବାର ବାର ରିଜେକ୍ସନ୍ ବି ମିଳୁଛି ଉପରୁ ତଳକୁ, କାହିଁକି ନା ଉପରେ ଅଛି ସେଲର୍ସ ଅଛନ୍ତି ଆଉ ତଳେ ଅଛି ବାୟର୍ସ। ବାୟର୍ସ ଯେତେବେଳେ ତଳକୁ ଏଣ୍ଟ୍ରିରେ ପୁସ୍ କରୁଛନ୍ତି, ବାୟର ପ୍ରେସର୍ ଅଧିକ ଲଗାଉଛନ୍ତି, ତାହେଲେ ସେ ଧୀରେ ଧୀରେ ମାର୍କେଟ ଉପରକୁ ଯାଉଛି। ଯେମିତି ସେଲର୍ସ ସେ ଜାଗାରେ ସେଲ୍ କରୁଛନ୍ତି, ସେ ଜାଗାରେ ଧୀରେ ଧୀରେ କରିକି ତଳକୁ ଆସୁଛି। ଯେମିତିକି ଆମର ମୋତେ ଲାଗୁଛି କି ଏଠୁ ଏଣ୍ଟ୍ରି କଲେ ମୋତେ ଭଲ ପ୍ରଫିଟ୍ ମିଳିବ ବୋଲି ମୁଁ ବାଏ କରିଛି, ସେମିତି ବି କିଛି ଲୋକ ଉପରୁ ସେଲ୍ କରି କରି ଆସନ୍ତି। ତାଙ୍କୁ ବି ଲାଗୁଛି କି ଏଠୁ ଯଦି ସେ ସେଲ୍ କରିବେ, ଆହୁରି ତଳକୁ ମାର୍କେଟ ଯିବାର ଚାନ୍ସ ଅଛି। ହେଲେ ସବୁକିଛି କ୍ୟାଣ୍ଡେଲ୍ ସାଇକୋଲୋଜି, ମାର୍କେଟ ସାଇକୋଲୋଜି ଉପରେ କାମ କରୁଛି, ନା କି ସେମିତି। ଆମେ ଯଦି ସେମିତି ନ ଜାଣିବା, କ୍ୟାଣ୍ଡେଲ୍ ସାଇକୋଲୋଜି ବିଷୟରେ ନ ଶିଖିବା, ନ ଜାଣିବା, ତାହେଲେ ଆମେ ତ ଯେଉଁଠି ନା ସେଠି ଏଣ୍ଟ୍ରି ବନେଇବା, ଯାହାଫଳରେ ଆମର ଏସ୍ ଏଲ୍ ହିଟ୍ ହେବ, ବାର ବାର ଆମର ଲସ୍ ହେବ ହିଁ ହେବ। ସେଇ ସକାଶେ ଆମକୁ କ୍ୟାଣ୍ଡେଲ୍ ସାଇକୋଲୋଜିକୁ ଜାଣିବାକୁ ପଡ଼ିବ। ନ ଜାଣିଲେ କିଛି ବି ଟ୍ରେଡ଼୍ ଆମେ ସହଜରେ କରିପାରିବା ନାହିଁ। ଯେମିତିକି ମୁଁ କହିଲି, ଏଠି ବାର ବାର ରିଜେକ୍ସନ୍ ଆସୁଛୁ। ଯେମିତି ମୁଁ ତଳୁ ବାଏ କରିଛି, ସେମିତି ଉପର ଯେଉଁ ରେଜିଷ୍ଟେନ୍ସ ଏରିଆ, ଯେଉଁ ଜାଗାରେ ଏବେ ମାର୍କେଟ ଚାଲୁଛି ବର୍ତ୍ତମାନ, ତାରି ପାଖରେ କିଛି ଲୋକ ସେଲ୍ ବି କରୁଛନ୍ତି। ଆଉ ତାଙ୍କର ସେ ଯେଉଁ ଉପର କ୍ୟାଣ୍ଡେଲ୍ ଅଛି, ଇନଭର୍ଟେଡ଼ ହ୍ୟାମର କ୍ୟାଣ୍ଡେଲ୍ ବନିଛି, ଇନଭର୍ଟେଡ଼ ହ୍ୟାମର ଉପରେ ବି ଲୋକଙ୍କର ଏସ୍ ଏଲ୍ ଅଛି। ଏବେ ବି ଲୋକ ସେଇଠି ଏସ୍ ଏଲ୍ ସେଟ୍ କରୁଛନ୍ତି। ଏବେ 1:5 ପାଖାପାଖି ଟାର୍ଗେଟ୍ ଦେଇ ସାରିଲେଣି। ହେଲେ ମୋତେ 1:14 ନେବାର ଅଛି। ମୁଁ ଏ 14 ପର୍ଯ୍ୟନ୍ତ ହିଁ ନେବି। 1:14 ରିସ୍କ ରିୱାର୍ଡ଼ ହିସାବରେ ମୋର ଚାଲିଛି। ଏବେ ବି ଟ୍ରେଡ଼୍ ଦେଖୁଥିବ, ମୁଁ ହୋଲ୍ଡ କରିଛି, ଏକ୍ଜିଟ୍ କରିନି, କାହିଁକି ନା ହାଇ ଚାନ୍ସ ଅଛି। ଉପରେ ଯେଉଁ ରେଜିଷ୍ଟେନ୍ସ ଏରିଆ ଅଛି ଛୋଟଟା, ତାକୁ ମୁଁ ଜୁମ୍ କରିଦେଉଛି। ତ ଏ ଯେଉଁ ଅଛି, ଦେଖାଉଛି ଏବେ କ୍ଲିଅରରେ। ହଁ, ଏଠି ଗୋଟେ ଦେଖୁଥିବ, ବାର ବାର ରିଜେକ୍ସନ୍ ଆସୁଛି। ତା ସାଙ୍ଗକୁ ବାୟର୍ସ ବି ସେ ଜାଗାରେ ଏଣ୍ଟ୍ରି କରୁଛନ୍ତି, ଯାହାଫଳରେ ଟିକେ ଉପରକୁ ଯାଉଛି। ଫେର୍ ସେଲର୍ସ ଯେମିତି ଏଣ୍ଟ୍ରି କରୁଛନ୍ତି, ତଳକୁ ଆସୁଛି। ସେମିତି ଉପର ତଳ, ଉପର ତଳ, ସେମିତି ବହୁତ ଟାଇମ୍ ହେଲା ହେଉଛି। ଆଉ ଏବେ କ୍ୟାଣ୍ଡେଲ୍ ଧୀରେ ଧୀରେ କରିକି ଉପର ତଳ ହେବାରେ ଲାଗିଛି। ଦେଖୁଥିବ କି ବାସ୍ ଏଠି ରେଡ଼୍ ପରେ ଏଇ ଗୋଟେ ଡୋଜି ଟାଇପ୍ର କ୍ୟାଣ୍ଡେଲ୍ ବନେଇଥିଲା। ତ ମୁଁ ଆକୁ ମୋର ଏସ୍ଏଲ୍କୁ ପୁରା ଛୋଟ ରଖିଦେବି, କାହିଁକି ନା ହାଇ ଚାନ୍ସ ଅଛି ମାର୍କେଟ ତଳକୁ ଆସିବନି। ଆଉ ଯଦି ଆସିଲା, ତାହେଲେ ମୁଁ କଷ୍ଟ ଟୁ କଷ୍ଟରେ ବାହାରିଯିବି, ବହୁତ କମ୍ ଏସ୍ଏଲ୍ରେ ବାହାରିଯିବି। ତା ସାଙ୍ଗକୁ ଏଠି ବୁଲିସ୍ ପ୍ରେସର୍ ବି ବହୁତ ଜଣାଯାଉଛି, କାହିଁକି ନା ଡୋଜିକୁ ବ୍ରେକ୍ କରିସାରିଲାଣି, ବ୍ରେକ୍ କରିସାରିଲାଣି, ଡୋଜିର ଉପରକୁ ପଳେଇଗଲାଣି ଅଲରେଡ଼ି କ୍ୟାଣ୍ଡେଲ୍। ତ ହାଇ ଚାନ୍ସ ଅଛି କି ମାର୍କେଟ ଏଠୁ ଉପରକୁ ବୁଲିସ୍ ଅଛି, ବୁଲିସ୍ ହେଇଯିବ, ଉପରକୁ ଯିବ। ଆଉ ଏ ଯେଉଁ ଏରିଆ ଅଛି, ଏ ଏରିଆକୁ ଯଦି ଟିକେ ଆଗକୁ ଉପରକୁ ଯଦି କ୍ୟାଣ୍ଡେଲ୍ କ୍ଲୋଜ୍ କରିଦେବ ନା, ଡାଇରେକ୍ଟ ଗୋଟେ ପୁରା ବହୁତ ବଡ଼ ସ୍ପାଇକ୍ ହିଁ ଆସିବ ହିଁ ଆସିବ, କ୍ଲିଅର୍ ପୁରା। ଏଠି ଦେଖୁଥିବ କି ସେଲର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଲ୍ କରୁଛନ୍ତି, ସେମାନେ ଅଲରେଡ଼ି ଦୁଇଥରରେ ଫେଲ୍ ହେଇସାରିଲେଣି। ଦୁଇଥର ଫେଲ୍ ହେଲା ପରେ ତିନିଥରକୁ ବି ୟୁଜ୍ କରୁଛନ୍ତି, ତାଙ୍କର ପାୱାର ଲଗାଉଛନ୍ତି। ତାପରେ ସେଥିରେ ବି ସିଏ ସବୁ ଫେଲ୍ ପାଖାପାଖି ଲାଗୁଛି, କାହିଁକି ନା ଉପରକୁ ଯାଉନି ନା ତଳକୁ ଯାଉନି। ମାର୍କେଟ ବହୁତ କମ୍ପ୍ଲିକେଟିଭ୍ ସିଚୁଏସନ୍ ଅଛି। ଲାଗୁଛି କି ସେଲର୍ସ ବହୁତ ଅଧିକ ହେଇଗଲେଣି। ସେଲର୍ଙ୍କ ଯଦି ପ୍ରେସର୍ ଅଧିକ ବଢ଼ିଯିବ, ତାହେଲେ ଡାଇରେକ୍ଟ ତଳକୁ ସ୍ପାଇକ୍ ଆସିଯିବ। ଆଉ ଯଦି ସେଇ ପ୍ରେସର୍ ଯଦି ବାୟର୍ସର ବଢ଼ିଯିବ, ତାହେଲେ ଉପରକୁ ବହୁତ ବଡ଼ ସ୍ପାଇକ୍ ଆସିଯିବ। ଏଇ ଯେଉଁ ଏରିଆ ଅଛି, ଏ ଏରିଆରେ ଦେଖିପାରୁଥିବ କି ଏଇ ଯେଉଁ ଏରିଆଟି ମୁଁ ଏବେ ଡ୍ର କରିଦେଲି, ଏଇ ଏରିଆର ଉପରୁ ଯଦି କ୍ୟାଣ୍ଡେଲ୍ ଟିକେ କ୍ଲୋଜ୍ କରିଦେଲା ନା, ତାମାନେ ବୁଲିସ୍ ବହୁତ ଭୟଙ୍କର ହେଇଯିବ। ବାୟର୍ସଙ୍କର ବହୁତ ଅଧିକ ଏଗ୍ରେସିଭ୍ ହେଇଯିବେ ବାୟର୍ସ, ଯାହାଫଳରେ ମାର୍କେଟ ସେଇ ଜାଗାରୁ ସିଧା ଡାଇରେକ୍ଟ ବହୁତ ସ୍ପିଡ଼ରେ ହିଁ ପଳେଇବ। ନା କି ଛୋଟକୁ ଯିବ, ଧୀରେ ଧୀରେ ଯିବ। ଏବେ ଯେମିତି ଧୀରେ ଧୀରେ ଯାଉଛି, ସେମିତି ଯିବନି। ଯଦି ସେଇ ଉପର ଯେଉଁ ଟ୍ରେଣ୍ଡ ଲାଇନ୍ଟା ମୁଁ ଡ୍ର କଲି, ଏ ଲାଇନ୍ ଉପରକୁ ଖାଲି ଟିକେ ଛୁଇଁଦେବ, ମାନେ ତା ଉପରେ ଅଛି ଲିକ୍ୱିଡ଼ିଟି ଅଛି, ଏସ୍ଏଲ୍ ଅଛି ଲୋକଙ୍କର। ଲିକ୍ୱିଡ଼ିଟି ଯେମିତି ଟ୍ୟାପ୍ କରିବ, ତା ମାନେ ପୁରା ବହୁତ ସ୍ପିଡ଼ରେ ବ୍ରେକ୍ଆଉଟ୍ ଆସିଯିବ ଆଉ ଗୋଟେ କି 2ଟା କ୍ୟାଣ୍ଡେଲ୍ ଭିତରେ ହିଁ ମୋର ଲଗଭଗ ଟାର୍ଗେଟ୍ ହିଟ୍ ହେଇଯିବ ମୋତେ ଲାଗୁଛି। ତ ଦେଖିବା କି ଲିକ୍ୱିଡ଼ିଟି ଯଦି ଟ୍ୟାପ୍ କରିବ, ତାହେଲେ ଯାଇକି ପ୍ରଫିଟ୍ ମିଳିବ, ନହେଲେ ରିଭର୍ସ କରିବାର ବି ଚାନ୍ସ ଅଧିକ ଅଛି। ତ ଦେଖିବା ମାର୍କେଟ କ'ଣ କରୁଛି, ଆମର ସାଥରେ ଆସୁଛି ନା ଆମର ଏସ୍ଏଲ୍ ନେଇକି ଯାଉଛି। ଲଗଭଗ 60, 70, 100 ପର୍ଯ୍ୟନ୍ତ ବି ପ୍ରଫିଟ୍ ଦେଖେଇଥିଲା। 100 ପର୍ଯ୍ୟନ୍ତ ଦେଖିକି ସେଇ 60, 70, 60, 70ରେ ଚାଲିଛି, ଏକଡ଼ ସେକଡ଼ ହେଇଛି। ନା ବେଶୀ ଆଗକୁ ବଢ଼ୁଛି, ନା ବେଶୀ ପଛକୁ ବଢ଼ୁଛି। ବହୁତ ସିଚୁଏସନ୍ ଖରାପରେ ଅଛି। ଏଠି 2ଥର ବାୟର୍ସ ବି ଟ୍ରାଏ କରିଥିଲେ ହେଲେ ଉପରକୁ ନେବା ପାଇଁ, ହେଲେ ଏଠି ସେଲର୍ସ ବି ଟ୍ରାଏ କରୁଛନ୍ତି। ଏବେ ସେଲର୍ସ ଦୁର୍ବଳ ପଡ଼ିଲେ, କାହିଁକି ନା କ୍ୟାଣ୍ଡେଲର ବହୁତ ବଡ଼ ସ୍ୟାଡ଼ୋ ଆସିଗଲାଣି। ଏହା ଏ ଦେଖାଉଛି କି ବାୟର୍ସ ଏବେ ଏଗ୍ରେସିଭ୍ ଅଛନ୍ତି, ଅଧିକ ବାୟର୍ସ ହେଇଗଲେଣି, କାହିଁକିନା ସେଲର୍ସକୁ ଡମିନେଟ୍ କରୁଛନ୍ତି, ବାୟର୍ସ ସେଲର୍ସକୁ ହରାଉଛନ୍ତି। ତ ଏ ସିଚୁଏସନ୍ ହିସାବରେ ବହୁତ ବଡ଼ କ୍ୟାଣ୍ଡେଲ୍ ଆସିଗଲା। ବାସ୍, ଏବେ ବ୍ରେକ୍ଆଉଟ୍ ଆସିଗଲା। ଏବେ ଆସିଗଲା ବ୍ରେକ୍ଆଉଟ୍, ଆଉ କିଛି ନାହିଁ। ସେଲର୍ସଙ୍କ ହାତରେ କିଛି ନାହିଁ ଏଥର। ଲୋକଙ୍କର ଏସ୍ଏଲ୍ ହିଟ୍ ହେଇସାରିଲାଣି। ତ ଏଥର ବହୁତ ବଡ଼ ଭାଇ, ବହୁତ ବଡ଼ ଆସିଗଲା, ବହୁତ ଏଗ୍ରେସିଭ୍ରେ। ମୁଁ ଫଟାଫଟ ଏସ୍ଏଲ୍ ଟ୍ରେଲ୍ କରିଦିଏ। ମୁଁ ଏସ୍ଏଲ୍ ଟ୍ରେଲ୍ କରିଦିଏ ସମାନ ଆଉ ଟିକେ ଉପରକୁ କରିଦିଏ, କାହିଁକିନା ଏଠୁ ବି ହାଇ ଚାନ୍ସ ଅଛି ଆହୁରି ଉପରକୁ ହଠାତ୍ ଗୋଟେ ସ୍ପାଇକ୍ରେ ଯାଇପାରେ ମାର୍କେଟ। ତ ମୁଁ ଏଇଠୁ ହିଁ ବାହାରେ ଯିବି, ନହେଲେ ଅଧିକ ପ୍ରଫିଟ୍ ନେଇକି ଯିବି। ଦେଖିବା କ'ଣ ହେଉଛି। ମୋତେ ଲାଗୁନି ଆଉ ଏତେ ଉପରକୁ ଆସିବ ବୋଲି। ବାସ୍, ଏକ୍ଜିଟ୍ ହେଇଗଲି, ମାର୍କେଟରୁ ଏକ୍ଜିଟ୍ ହେଇଗଲି।